ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଧ୍ୟାତ୍ମିକ ବାର୍ତ୍ତାଳାପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆଉ ଗୋଟିଏ ରାମାୟଣର କଥା କହୁଛି, ଶୁଣନ୍ତୁ। ବିଶ୍ୱାମିତ୍ର ଋଷିଙ୍କ ସହିତ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ସୀତା ସ୍ୱୟଂବର ଦେଖିବାକୁ ଯେତେବେଳେ ଗଲେ, ସେଠାରେ ପହଞ୍ଚିଲା ପରେ ସୀତା ସ୍ୱୟଂବରରେ ଯୋଗ ଦେଲେ। ସମସ୍ତ ପ୍ରକାର ରାଜା ସବୁଆଡ଼ୁ ଆସିଥିଲେ। ସେଇଠି ଜନକ ଋଷି ପଣ ରଖିଥିଲେ ଯେ ଏହି ଶିବଧନୁ ଯିଏ ଭାଙ୍ଗିବ, ଧନୁକୁ ଉଠେଇ ତାହିଁରେ ତୀର ଚଢ଼େଇବ, ତା ହାତରେ ସୀତା ବରମାଳ ପିନ୍ଧେଇବେ। ସେହି ପଣ ଥିଲା। ଯେତେବେଳେ ସବୁ ରାଜା ସେହି ସଭାରେ ଉପସ୍ଥିତ ଥିଲେ, ଜଣ ଜଣ କରି ଯାଇ ଚେଷ୍ଟା କଲେ ସେଇ ଶିବଧନୁକୁ ଉଠେଇବା ପାଇଁ। କିନ୍ତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ସେ ଶିବଧନୁ ଉଠିଲା ନାହିଁ। ଶିବଧନୁକୁ ତିଳେ ମଧ୍ୟ ଘୁଞ୍ଚେଇ ପାରିଲେ ନାହିଁ। କାରଣ କ'ଣ? ଆଉ ଯେତେବେଳେ ଶ୍ରୀରାମଚନ୍ଦ୍ର ଗଲେ, ଅତି ସୁଲଭ ପ୍ରକାରେ ଶିବଧନୁଟାକୁ ଉଠେଇ ଦେଲେ ଏବଂ ତୀର ଚଢ଼େଇ ଦେଲେ। ତାହାର କାରଣ କ'ଣ ଜାଣିଛନ୍ତି? ତାହାର କାରଣ ହେଲା, ସ୍ୱୟଂବର ହେଉଥିଲା କାହାର? ସୀତାଙ୍କର। ସୀତା କୋଉଠୁ ଜାତ ନା ଭୂମିରୁ। ଭୂମିରୁ ଜାତ, ସେଥିପାଇଁ ସୀତାଙ୍କ ଅନ୍ୟ ନାମ ହେଉଛି ଭୂମିଜା। ହେଲେ ଭୂମି ହେଲା ସୀତାଙ୍କ ମାତା। ସୀତାଙ୍କ ମାତା ହେଲେ ଭୂମି। ଭୂମି ଭାବୁଛନ୍ତି ସୀତା ଝିଅର ବାହାଘର ଉପଯୁକ୍ତ ବରକୁ ଦେବା ପାଇଁ। ସେଥିପାଇଁ ଶିବଧନୁ ଯେତେବେଳେ ରଖା ହୋଇଥିଲା ଭୂମି ଉପରେ, ସୀତାଙ୍କ ମା ଭୂମି ସେଇ ଶିବଧନୁଟାକୁ ଧରିଥିଲେ। ଯେତେବେଳେ ପର୍ଯ୍ୟନ୍ତ ଉପଯୁକ୍ତ ବର ମିଳିନାହିଁ, ସେତେବେଳେ ପର୍ଯ୍ୟନ୍ତ ସେଇ ଶିବଧନୁଟାକୁ ସିଏ ନ ଉଠିଲା ଭଳିଆ ଜାବୁଡ଼ି ଧରିଥିଲେ। ଏବଂ ସମସ୍ତ ରଜାଙ୍କର ପରୀକ୍ଷା ସରିଗଲା ପରେ ବିଶ୍ୱାମିତ୍ରଙ୍କ ଆଦେଶ କ୍ରମେ ଯେତେବେଳେ ଶ୍ରୀରାମଚନ୍ଦ୍ର ଧନୁ ଭାଙ୍ଗିବାକୁ ଗଲେ, ସେତେବେଳେ ଭୂମି, ସୀତାଙ୍କ ମା, ଯିଏକି ଝିଅର ଠିକ୍ ବର ଆସିଲେ ହିଁ ଏହି ପଣକୁ କରେଇ ଦେବା ପାଇଁ ଜିଦ୍ ଧରି ବସିଥିଲେ, ସେହି ସମୟରେ ସିଏ ଶିବଧନୁଟାକୁ ଛାଡ଼ିଦେଲେ, ଯାହାଦ୍ୱାରା ଶ୍ରୀରାମଚନ୍ଦ୍ର ଶିବଧନୁଟାକୁ ଅତି ସୁଲଭରେ ଉଠେଇ ତାହିଁରେ ଶର ଚଢ଼େଇ ଦେଇପାରିଥିଲେ, ଯାହାଦ୍ୱାରା ସୀତାଙ୍କ ସ୍ୱୟଂବର ହୋଇପାରିଥିଲା ଏବଂ ସୀତା ଶ୍ରୀରାମଚନ୍ଦ୍ରଙ୍କୁ ବରମାଳା ପିନ୍ଧେଇ ପାରିଥିଲେ। ଏଇଠି କଥା ହେଉଛି ଯେ ଗୋଟେ ଝିଅର ମା ହିଁ ତାର ଉପଯୁକ୍ତ ବର ଖୋଜିବା ପାଇଁ ପ୍ରକୃତ ପକ୍ଷେ ଠିକ୍ ଲୋକ। ସେଇର ଉଦାହରଣ ଆମେ ଏଇଠି ବୁଝିପାରିବା। କଥାଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଏତିକିରେ ରହିଲି। ନମସ୍କାର।